ତମେ ଖାଇଲ ଆଉ हेलो गाइस, अभी बज रहा है 5:30 बज रहा है और अभी हम लोग लिंगराज मंदिर जा रहे हैं। अभी बस ତମେ ଏବେ ଫୋକସ୍ କର ଚାଲି କୋଉ ପଟେ ଯିବା ଏବେ ଯାଉଛୁ ଲିଙ୍ଗରାଜ ମନ୍ଦିର ଆଉ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଜୀବନରେ ପ୍ରଥମ ଥର ଯାଉଛି ମୁଁ ଦେଖିନି ଯାଇ ଦେଖିବା କ'ଣ ହବ अबे जा तू उठाई ना बता दूं कौन कोई लिंगराज लिंग मन भरे सॉरी ଏତେ ବର୍ଷ ତ ପତଳା ଆଣିବେ ଆଇକି ଅବସ୍ଥା ଚାଲ ଶିବ ମନ୍ଦିର ଭିତରେ ଦେଖିଯିବା ଏଇଠି ଶିବ ମନ୍ଦିର କିଲ ଇଏ କାହିଁ ପଳେଇଲେ ସେପଟେ ଯାଉଥିଲେ ଏପଟେ ଗଲେ ଏପଟେ ଗଲେ ହଁ ଆସୁଛୁ ରାଉଣ୍ଡ ମାରି ଆସୁଛୁ ନା ରାଉଣ୍ଡ ମାରି ଏମିତି ଭିତରେ ଯିବେ ନୁନି ଏମିତି ଦେଖ ଇଆଡ଼େ ଯିବେ ଏମିତି ଶିବଲିଙ୍ଗ ଶିବଲିଙ୍ଗ ଅଛି କି ଏଇଟା ବି ଏଇଟା ଏଇଟା କାହିଁଟା ଦେଖିଯିବା ଚାଲ ତ ଲାଲ ଲାଲଟା
لال لال تكنا dragon food dragon food then bhubaneswar asilu आजिरो वीडियो रे बस एतिकी थिला पुनी देखाबो नेक्स्ट वीडियो रे बाय.